ଭୁବନେଶ୍ୱରରେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ଅଭାବ ସାଙ୍ଗକୁ ନାହିଁ ପରୀକ୍ଷା ଉପକରଣ, ନାହିଁ ନାହିଁରେ ଚାଲିଛି ରୋଗୀ ସେବା। ଘୋର ଅବ୍ୟବସ୍ଥା ଘେରରେ ନୟାଗଡ଼ ରଣପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 20ଟି ପଞ୍ଚାୟତର ଲୋକେ ଏହା ଉପରେ ନିର୍ଭର କରୁଥିବା ବେଳେ ମିଳୁନି ଉପଯୁକ୍ତ ଚିକିତ୍ସା ସେବା। 24ଟି ଡାକ୍ତର ପଦବୀ ଥିବା ବେଳେ ଅଛନ୍ତି ମାତ୍ର 3 ଜଣ ଡାକ୍ତର, ତା ପୁଣି ସପ୍ତାହକୁ ପାଳି କରି ଆସନ୍ତି। ପେଡିଆଟ୍ରିକ୍, ଅର୍ଥୋପେଡିକ୍ସ, ମେଡିସିନ୍ ସ୍ପେଶାଲିଷ୍ଟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବାରୁ ଏଠି ରୋଗୀଙ୍କୁ ଭଗବାନ ଭରସା। ସେପଟେ ଔଷଧ ବିତରଣ କେନ୍ଦ୍ର କେବଳ ଓପିଡି ଖୋଲା ସମୟରେ ହିଁ ଖୋଲିଥାଏ, ତେଣୁ ଅନ୍ୟ ସମୟରେ ଡାକ୍ତରଖାନାକୁ ଆସିଲେ ବାହାରୁ ଔଷଧ କିଣିବାକୁ ବାଧ୍ୟ ହୁଅନ୍ତି ରୋଗୀ। ଡାକ୍ତର ବ୍ୟବସାୟୀଙ୍କ ମଧୁ ଚନ୍ଦ୍ରିକା ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ରୋଗୀ, ଯାହାକୁ ନେଇ ଲୋକଙ୍କ ମନରେ କ୍ଷୋଭ। ଡାକ୍ତର ପ୍ରସାଦ ଅଛି କିନ୍ତୁ ଡାକ୍ତର ନାହାନ୍ତି, ଦେଉଳ ଅଛି କିନ୍ତୁ ଦିଅ ନାହାନ୍ତି, ଯାହା ଅବସ୍ଥା ଇଏ ହେଉଛି ରଣପୁରର ଡାକ୍ତରଖାନାର ଅବସ୍ଥା। ଆଜି ରଣପୁର ଡାକ୍ତରଖାନା ମରଣ ଯନ୍ତ୍ରାରେ ପାଲଟିଛି, କାରଣ ଯେଉଁଠି 24 ଡାକ୍ତର ରହିବା କଥା ମାତ୍ର ସେଠି 2-3 ଜଣ ଡାକ୍ତର ଫେରି ପାରିଲେ। ସରକାର ଔଷଧ ଯୋଗାଉଥିଲେ ମଧ୍ୟ ଲୋକମାନେ ଠିକ୍ ଭାବରେ ସୁଯୋଗ ତା'ର ପାଇପାରୁନାହାନ୍ତି, ତେଣୁ ରାତିରେ ବି ଖୋଲା ହେବା ଦରକାର ଔଷଧ ବିତରଣ କେନ୍ଦ୍ର। ସ୍ୱାସ୍ଥ୍ୟ ହେଉଛି ଲୋକର ବଡ଼ ସମସ୍ୟା, ତେଣୁ ସରକାର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଦରକାର, କିନ୍ତୁ ସେଇଟାକୁ ଗୁରୁତ୍ୱ ଦେଉନାହାନ୍ତି ସରକାର। ଖାଲି ଡାକ୍ତର ଅଭାବରେ ସରିନି ସମସ୍ୟା, ମେଡିକାଲର ପରୀକ୍ଷାଗାରରେ ଆବଶ୍ୟକ ଟେକ୍ନିସିଆନ୍ ଓ ଯନ୍ତ୍ରାଂଶ ନଥିବାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ରୋଗୀ, ବାଧ୍ୟ ହୋଇ ବାହାରେ ମୋଟା ଅଙ୍କ ଦେଇ ପରୀକ୍ଷା କରିବାକୁ ପଡ଼ୁଛି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଥିଲେ ବି ଦୃଷ୍ଟି ଦେଉନି ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ ଆସିଥିଲି କ'ଣ କି ଜ୍ୱର ହେଉଛି 3-4 ଦିନ ହେଲା, କିନ୍ତୁ ଆସୁଛି ଛାଡ଼ିଯାଉଛି, ଏଇଭଳିଆ ସମସ୍ୟାରେ ଆସିଥିଲି, କିନ୍ତୁ ଏଠି ଆସିବା ପରେ ଲାଇନ୍ ଲାଗି ଛିଡ଼ା ହେବାକୁ ପଡ଼ୁଛି ଡକ୍ଟରକୁ ଦେଖା କରିବା ପାଇଁ, ତାପରେ ଭଲ ଭଲ ଡକ୍ଟର ମଧ୍ୟ ଆସୁନାହାନ୍ତି, ପାଳି କରିକି ଆସୁଛନ୍ତି ଜଣେ ଜଣେ ଡକ୍ଟର। ତାପରେ ଏଠି ବି ପରୀକ୍ଷା କରିବା ପାଇଁ ଆସିଥିଲି, କିନ୍ତୁ ରକ୍ତଟା ପରୀକ୍ଷା କରାହେଲା କିନ୍ତୁ ପରିସ୍ରା ପରୀକ୍ଷା ପାଇଁ ବାହାରକୁ ପଠିଆ ହେଲା। ଆପଣ ଏଇ ସତ କଥା, କିନ୍ତୁ ଡାକ୍ତର ବହୁତ ଅଭାବ ଯୋଗୁଁ ଲୋକଙ୍କର ବହୁତ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଥମେ ଆଗ ଡକ୍ଟରଙ୍କର ସଂଖ୍ୟା ବୃଦ୍ଧି କରନ୍ତୁ, ଯେଉଁ ଡକ୍ଟରଙ୍କ ଆବଶ୍ୟକତା ଅଛି, ପ୍ରତି କଥାରେ ରୋଗୀ ତ ରେଫର ହେଉଛି ଭୁବନେଶ୍ୱରକୁ, ରୋଗୀ ତ ଚିକିତ୍ସା ଠିକ୍ରେ ପାଉନି, ତେଣୁ କୋଠାବାଡ଼ି ଠିକ୍ ଅଛି, କାମ ହେଉ କିଛି ମନା ନାହିଁ, ତା ସହିତ ଡକ୍ଟରଟା ନିହାତି ଦରକାର ଅଛି, ନହେଲେ ଆଗାମୀ ଦିନରେ ଲୋକମାନଙ୍କର ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ତିଆରି ହେବ, ଏଥିରେ ନିସନ୍ଦେହ। ଗରିବଙ୍କ ଚିକିତ୍ସା ପାଇଁ ସରକାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ସ୍ଥିତି ଅଲଗା। ତୁରନ୍ତ ଡାକ୍ତର ପଦବୀ ପୂରଣ ନହେଲେ ଆଗକୁ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।